ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅପଡ଼େଟ୍ ଟିଏ ସେୟାର କରିବାକୁ ଯାଉଛି। ଓଡ଼ିଶା ସବ୍ନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ହଜାରେଟି ପୋଷ୍ଟର ନୂଆ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅପଡ଼େଟ୍ ଦେଇ ରଖିବି। ତେବେ ଏଥିସହିତ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଥିଲା 2841 ପୋଷ୍ଟ ଗ୍ରୁପ୍ ସି ଭ୍ୟାକେନ୍ସି, ଯେଉଁଥିରେ କି ଆପଣମାନଙ୍କୁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ଅମିନ ଫରେଷ୍ଟ ଗାର୍ଡ କନେଷ୍ଟେବଲ ଏକ୍ସାଇଜ୍ର ନିଯୁକ୍ତି ମିଳିବାର ଥିଲା। ତେବେ ଏହାର ବର୍ତ୍ତମାନ ଏକ୍ଜାମ୍ କେବେ କରାଯିବ, ରିଟିନ୍ ଏକ୍ଜାମ୍ କେବେ ରହିବ, ତାହାର ସମ୍ପୂର୍ଣ୍ଣ ସୂଚନା ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ, ଯାହାଦ୍ୱାରା କି ଟାଇମ୍ ଟୁ ଟାଇମ୍ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଆମରି ଏଇ ଚ୍ୟାନେଲ ଜରିଆରେ ପାଇପାରିବେ। ଏଥିସହିତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ଯେଉଁଠି କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମକୁ ଜଏନ୍ କରିପାରିବେ। ଏବଂ ଏ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ର କୌଣସି ଗ୍ରୁପ୍ କିମ୍ବା ପେଜ୍ରେ ଦେଖୁଥିବେ, ତାହେଲେ ନିଶ୍ଚିତ ରୂପେ ସେଠାରେ ଆମକୁ ଜଏନ୍ କରିନେବେ। ତେବେ ଚାଲନ୍ତୁ ଡିଟେଲ୍ସରେ ପ୍ରଥମେ ଜାଣି ରଖିବା OSSSC ତରଫରୁ ଆସିଥିବା 2841 ପୋଷ୍ଟର ଏକ୍ଜାମ୍ କେବେ କରାଯିବ। ତେବେ ସିମ୍ପୁଲ, ଆପଣମାନେ OSSSCର ଅଫିସିଆଲ ସାଇଟ୍କୁ କ୍ଲିକ୍ କରିବେ, ଗୁଗଲ୍ ମାଧ୍ୟମରେ ସର୍ଚ୍ଚ କରିକି ତା'ର ରିକ୍ରୁଟମେଣ୍ଟ ସେକ୍ସନ୍ରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅପ୍ସନ୍ ଉପରେ କ୍ଲିକ୍ କରିକି ପେଜ୍କୁ ଆସିଯିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖିବେ ଆପଣମାନଙ୍କର ଯଦି 9 ନମ୍ବରରେ ଲେଖାଯାଇଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 ଫର୍ ଗ୍ରୁପ୍ ସି ପୋଷ୍ଟ ଅଣ୍ଡର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ୍ କନେଷ୍ଟେବଲ। 1/10/2021 ଆରମ୍ଭ କରିକି 1/10/2021 ଭିତରେ ଆପଣମାନେ ଫର୍ମକୁ ଆବେଦନ କରିଥିଲେ, ଯାହାର ଏକ୍ଜାମ୍ ଆପଣମାନଙ୍କର December 2021 କରାଯିବ ବୋଲି ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଛି। ତେବେ ବର୍ତ୍ତମାନ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ଟିକେ ହାର୍ଡ଼ କରି ନିଅନ୍ତୁ, ଆପଣମାନଙ୍କର ଏକ୍ଜାମ୍କୁ କ୍ଲିୟର କରିବାରେ ଅତି ସହଜ ରହିବ, ସିମ୍ପୁଲ ଆପଣମାନେ ନିଶ୍ଚିତ ରୂପେ ଜାଣିପାରୁଛନ୍ତି। ତେବେ ଏଠି ଆପଣମାନଙ୍କର ଆଉ ଗୋଟିଏ ଅପଡ଼େଟ୍ ଆସିଯାଇଛି, ଯାହାକି ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଛି। ରିକ୍ରୁଟମେଣ୍ଟ ରହୁଛି ଆପଣମାନଙ୍କର କ'ଣ ନା, ଲ୍ୟାବ୍ ଟେକ୍ନିସିଆନ୍ ପଦବୀରେ, ଲାବରେଟୋରୀ ଟେକ୍ନିସିଆନ୍ ପଦବୀରେ ଆପଣମାନଙ୍କର ଟୋଟାଲ ଉପରେ 1000ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଏହା ଏକ ସର୍ଟ ନୋଟିଫିକେସନ୍, ବର୍ତ୍ତମାନ ସୁଦ୍ଧା ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ଅଫିସିଆଲି ଅପଡ଼େଟ୍ ହୋଇନାହିଁ। 1/12/2021 ପୂର୍ବରୁ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ଟି ସମ୍ପୂର୍ଣ୍ଣ ରୂପେ ଆସିଯିବ। ତେବେ ଏହି ଅପଡ଼େଟ୍ଟି 24/11/2021 ଆନାଉନ୍ସମେଣ୍ଟ କରାଯାଇଛି, ଯେଉଁଥିରେ କି ଲ୍ୟାବ୍ ଟେକ୍ନିସିଆନ୍ ପଦବୀରେ 1000 ଗୋଟିଏ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନଙ୍କର ନିଯୁକ୍ତି ରହିବ। ତେବେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁରୁଷ ମହିଳା ପ୍ରାର୍ଥୀମାନେ ଏହାକୁ ଆପ୍ଲାଏ କରିପାରିବେ। ତେବେ ନିଯୁକ୍ତି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ ଅନୁସାରେ ରହିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ OSSSCର ଅଫିସିଆଲି ୱେବସାଇଟ୍ରେ ଆପଣମାନେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ତେବେ ଏଠି ଆପଣମାନେ ଦେଖିପାରୁଥିବେ ଯେ ରିକ୍ରୁଟମେଣ୍ଟର ଅପଡ଼େଟ୍ ଅନୁସାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆପଣମାନଙ୍କର 1/12/2021 ଆରମ୍ଭ କରିକି 21/12/2021 ପର୍ଯ୍ୟନ୍ତ ରହିବ, ଏବଂ ଲାଷ୍ଟ ଡେଟ୍ ଫର୍ମକୁ ସବମିଟ୍ କରିବାର 25/12/2021 ରହିବ। ତେବେ ନିଶ୍ଚିତ ରୂପେ ଆପଣମାନେ ଏହି ଫର୍ମ ଅନଲାଇନ୍ ଆସିଲା ମାତ୍ରେ ଫର୍ମକୁ ଆବେଦନ କରିପାରିବେ। ତେବେ ଯେହେତୁ ଏଇଟା ଏକ ସର୍ଟ ନୋଟିଫିକେସନ୍, ଏଥିରେ ଆପଣମାନଙ୍କର ଏଲିଜିବିଲିଟି କଣ୍ଡିସନ୍, ଏଜ୍ କ୍ରାଇଟେରିଆ ଏବଂ ଆପ୍ଲିକେସନ୍ ଫିସ୍ ବିଷୟରେ କୌଣସି ଅପଡ଼େଟ୍ ଆସିନାହିଁ। ତେବେ ସମ୍ପୂର୍ଣ୍ଣ ସୂଚନା, ଅଫିସିଆଲି ଅପଡ଼େଟ୍, ନୂଆ ନୋଟିଫିକେସନ୍ ଆସିଲା ପରେ ମୁଁ ଆପଣମାନଙ୍କୁ ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ ପ୍ରୋଭାଇଡ଼ କରିନେବି। ତେବେ ସେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଅପେକ୍ଷା କରନ୍ତୁ, ନୂଆ ନୋଟିଫିକେସନ୍ ଆସିଲା ପରେ ଡିଟେଲ୍ସ ଅପଡ଼େଟ୍ ଆପଣମାନେ ଜାଣିପାରିବେ ଆମର ଏଇ ଚ୍ୟାନେଲ ମାଧ୍ୟମରେ। ତେବେ ବର୍ତ୍ତମାନର ଭିଡ଼ିଓ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ ସେୟାର କଲି, ନିଶ୍ଚିତ ରୂପେ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ, ଭଲ ପାଇବା ସ୍ୱରୂପ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏବଂ ଟେଲିଗ୍ରାମରେ ଜଏନ୍ କରିଥିଲେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଫେସବୁକ୍ର ପେଜ୍ କିମ୍ବା ଗ୍ରୁପ୍ରେ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ସରେ ଜଏନ୍ କରନ୍ତୁ। ବର୍ତ୍ତମାନ ସମୟରେ ବାସ୍ ସେତିକି, ପୁଣି ନୂଆ ତଥ୍ୟ ନୂଆ ଅପଡ଼େଟ୍ ନେଇ ସେ ପର୍ଯ୍ୟନ୍ତ ବିଦାୟ। ବନ୍ଦେ ମାତରମ୍।